ଦାନ୍ତ ଘଷୁ ଘଷୁ ତଣ୍ଟିରେ ଅଟକିଲା ଦାନ୍ତକାଠି। ମୁହଁ ବୁଲାଇ ପାରିଲେନି କି ଖାଇ ପାରିଲେନି। 7 ଦିନ ଭୋକିଲା ରହିଲେ, ଯନ୍ତ୍ରଣାରେ ଛଟପଟ ହେଲେ। ଶେଷରେ ଖାଦ୍ୟ ନଳୀରୁ ବାହାରିଲା 9 ଇଞ୍ଚର ଦାନ୍ତକାଠି। ସକାଳୁ ଉଠିଲେ, ସବୁଦିନ ପରି ଦାନ୍ତ ଘଷିଲେ। ହେଲେ କିଏ ଜାଣିଥିଲା, ଏଇ ସକାଳୁଆ ଦାନ୍ତ ଘଷା ତାଙ୍କ ପାଇଁ ବିପଦକୁ ଆମନ୍ତ୍ରଣ କରିବ ବୋଲି। ଦାନ୍ତ ଘଷିଲା ବେଳେ ଗଳିଗଲା ଦାନ୍ତକାଠି। ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେନି। ପରିସ୍ଥିତି ଏମିତି ହେଲା ଯେ ଶେଷରେ ବଡ଼ ଡାକ୍ତରଖାନା ଯିବାକୁ ପଡ଼ିଲା। ଗଞ୍ଜାମ ଜିଲ୍ଲା ନାଟଙ୍ଗା ଗାଁରୁ ଆସିଛି ଏପରି ଏକ ଅଜବ ଘଟଣା। ଗ୍ରାମର 80 ବର୍ଷୀୟ କାମରାଜୁ ନାୟକ ଗତ ବୁଧବାର ଦାନ୍ତ ଘଷୁଥିବା ବେଳେ ଅସାବଧାନ ବଶତଃ ଦାନ୍ତ କାଠିଟିକୁ ଗିଳି ଦେଇଥିଲେ। ପରିବାର ଲୋକଙ୍କ ବହୁ ଚେଷ୍ଟା ସତ୍ତ୍ୱେ ଦାନ୍ତ କାଠିଟି ବାହାରି ନଥିଲା। କାଠି ଯାଇ ଅନ୍ତନଳୀରେ ଅଟକି ଯିବାରୁ ଛାତି ଯନ୍ତ୍ରଣା ସହ ପେଟ ଯନ୍ତ୍ରଣା ହୋଇଥିଲା। ବିଭିନ୍ନ ମେଡିକାଲ ବୁଲି ଶେଷରେ 2 ଦିନ ତଳେ, ଅର୍ଥାତ୍ ସୋମବାର ଦିନ ଆସିଥିଲେ ଏମ୍କେସିଜି ମେଡିକାଲକୁ। ଯାଞ୍ଚ ବେଳେ ଜଣାପଡ଼ିଲା, ଅନ୍ତନଳୀରେ ଅଟକି ଯାଇଛି ଦାନ୍ତକାଠି। ଇଏନ୍ଟି ବିଭାଗର ବିଭାଗୀୟ ମୁଖ୍ୟ ଆସୋସିଏଟ୍ ପ୍ରଫେସର ଡାକ୍ତର ସଞ୍ଜିତ କୁମାର ମିଶ୍ରଙ୍କ ନେତୃତ୍ୱରେ ଡାକ୍ତରୀ ଟିମ୍ 9 ଇଞ୍ଚ ଲମ୍ବ ଦାନ୍ତକାଠିଟିକୁ ବାହାର କରିଛନ୍ତି। ବୁଧବାର ଦାନ୍ତ ଘଷୁ ଘଷୁ ଦାନ୍ତ କାଠିଟା ତଣ୍ଟି ଭିତରେ ପଶିଗଲା। କେତେ ପ୍ରକାର ଚେଷ୍ଟା କରିବି, ହଁ, ବାହାରିଲାନି। ଶିଶୁ ଆସିବୁ ଭଞ୍ଜନଗର। ଭଞ୍ଜନ କହିଛି, ବର୍ତ୍ତମାନ ମୋର ଜିନିଷପତ୍ର ନାହିଁ, ଆଉ ତମେ ଭଞ୍ଜନ ତମେ ବ୍ରହ୍ମପୁର ଧରିକି ପଳ। ତା ପଛରେ ତା ବ୍ରହ୍ମପୁର ଧରିକି ଆସିବ। ସେ କହିছে, ବର୍ତ୍ତମାନ ଏଇକ୍ଷଣି ଜିନିଷପତ୍ର ନାହିଁ, ଆଉ ତମେ ପଛକୁ ଆସ। ତାପରେ ଆସିବି ଉଠିକି ସେ ଜିନିଷ ସାହାଯ୍ୟରେ ତଣ୍ଟି ନଳାକୁ ସେ ଜିନିଷ ବାହାର କରିବୁ। ଦାନ୍ତ ଘଷୁ ଘଷୁ ତାଙ୍କେ ଅସାବଧାନ ଯୋଗୁରୁ ଦାନ୍ତଟି ଛାଡ଼ି ଦେଇଥିଲେ ତଣ୍ଟି ନଳାରେ। ଆମେ ଭଞ୍ଜନଗର ନେଇ ଦେଖେଇଲୁ। ଭଞ୍ଜନଗର କଲେ ସେ ମସିନି ଏଠି ସବୁ କିଛି ନାଗି ସୁବିଧା ଏଠି ହେଇପାରିବନି, ତମେ ବ୍ରହ୍ମପୁର ଯାଅ। ବ୍ରହ୍ମପୁର ଗଲେ ତାଙ୍କେ ସେଠି କାଢିବେ। ଆମେ ବ୍ରହ୍ମପୁର ଆସିଲୁ। ଆସିବା ଯୋଗୁରୁ ଏଠି ମସିନି ସାହାଯ୍ୟରେ ତାଙ୍କେ ଡକ୍ଟର ମାନେ କାଢିଲେ। କାମରାଜୁଙ୍କ ବୟସ 80 ବର୍ଷ ହୋଇଥିବାରୁ ଅନ୍ତନଳୀରୁ ଦାନ୍ତକାଠିଟି କାଢ଼ିବା ଥିଲା ଏକ ଚ୍ୟାଲେଞ୍ଜପୂର୍ଣ୍ଣ କାମ। ଏହା ବ୍ୟତୀତ ଉଚ୍ଚ ରକ୍ତଚାପ ସହ ତାଙ୍କର ଅନେକ ଛୋଟମୋଟ ରୋଗ ଥିଲା। ଯଦି ଅପରେସନ କରାଯାଏ, ତେବେ ନିସ୍ତେଜକ ଦେଇ କରିଲେ କିଛି ବି ଅଘଟଣ ଘଟିବା ଆଶଙ୍କା ମଧ୍ୟ ଥିଲା। ସେଥିପାଇଁ ଏକ 9 ଜଣିଆ ଟିମ୍ ରହି କାମରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧ୍ୟୟନ କରିବା ସହ ଶେଷରେ ଏସୋଫାଗୋସ୍କୋପ ପଦ୍ଧତିକୁ ଅପଣାଯାଇଥିଲା। ଫଳରେ ଏକ ଟ୍ୟୁବ୍ ଦ୍ୱାରା ଫରେନ୍ ମେଟାଲ ବା କୌଣସି ବାହ୍ୟ ପଦାର୍ଥ ଶରୀର ଭିତରେ ଥିଲେ ତାହାକୁ ଚାପ ସୃଷ୍ଟି କରାଯାଇ ଟ୍ୟୁବ୍ ମୁହଁରେ ଧରି ବାହାର କରାଯାଇଥିଲା। ଶେଷରେ ଅସ୍ତ୍ରୋପଚାର ସଫଳ ହୋଇଛି। ତ ସେଇଟା ଖାଦ୍ୟନଳୀ ଭିତରେ ପଶିକି ରହିଯାଇଥିଲା ଆଉ ସିଏ ଖାଦ୍ୟ ଖାଇପାରୁନଥିଲେ। ପ୍ରଥମେ ପ୍ରଥମେ ସିଏ ତାକୁ ଏତେ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ଯେତେବେଳେ ଖାଇବାରେ ଅସୁବିଧା ହେଲା, ସେ ଭଞ୍ଜନଗର ମେଡ଼ିକାଲକୁ ଗଲେ। ସେଠି ସିଏ ତାଙ୍କର ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ କରିବା କଥା କରିଲେ। ବଟ୍ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଏତେ ବଡ଼ କାଠଟା ଭିତରେ ପଶିଛି, ସେ ତାକୁ ବ୍ରହ୍ମପୁର ପଠେଇଲେ। ସେ ଅନ୍ୟ ବହୁତ ଜାଗାରେ ବି ଦେଖେଇକି ଆସିଛନ୍ତି, କିନ୍ତୁ ଯେତେବେଳେ ଆମ ପାଖକୁ ଆସି ପହଞ୍ଚିଲେ, ଆମେ ଏହାର ଗୁରୁତ୍ୱ ଉପଲବ୍ଧ କଲୁ। କାରଣ ପ୍ରଥମେ ହେଲା ବୟସ ଅଧିକା, ଆରାଉଣ୍ଡ 70-80 ବର୍ଷ ବୟସ ତାଙ୍କ ହେଲାଣି। ତାଙ୍କର ବହୁତ ଉଚ୍ଚ ରକ୍ତଚାପ ଥିଲା, ପ୍ରାୟ 220, 230 ପାଖାପାଖି ତାଙ୍କର ଉପର ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ରହୁଥିଲା। ଆଉ ଏଇଟା 8 ଦିନ ହେଲା ଲାଗିକି ରହିଥିଲା, ଯେଉଁଟାକି ତାଙ୍କୁ ଖାଦ୍ୟ ଖାଇବାରେ ଅସୁବିଧା କରୁଥିଲା। ଆଉ ବହୁତ ଦିନ ଧରି ଗୋଟେ ଏମିତି ଫରେନ୍ ବଡି ଆମର ଖାଦ୍ୟ ନଳୀରେ ରହିଲେ ସେଇଟା ନର୍ମାଲି ପଚିଯିବାର ଚାନ୍ସ ଥାଏ ସେ ଜାଗାରେ। ଆଉ ଆଉ ସେଇଟା ଯେତେ ଡେରି ହେଇଯିବ ତ କାଢ଼ିବା ବି ବହୁତ ଅସୁବିଧା ହୁଏ। ତ ଆମେ ତାକୁ ଗୋଟେ ଚ୍ୟାଲେଞ୍ଜ ବୋଲି ନେଇ ତାଙ୍କୁ ଆଡ଼ମିସନ୍ କରିଥିଲୁ। ଆଉ ତାଙ୍କର ଯାହା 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 ସବୁ ପରୀକ୍ଷା ପତ୍ର ସେଇଟା ଆମେ କରିଲା ପରେ ଗତକାଲି 9 ତାରିଖ ଦିନ ଆମେ ତାଙ୍କର ଏମର୍ଜେନ୍ସିରେ ଅପରେସନ୍ କରିଲୁ ଆଉ ତାକୁ ବାହାର କରିଲୁ। ଆଉ ସେଇଟା ବହୁତ ଅସୁବିଧା ଭାବରେ ରହିଥିଲା, ଇମ୍ପାକ୍ଟେଡ୍ ହେଇଯାଇଥିଲା। ତାକୁ ଆମେ ଡିସଲଜ୍ କରି କାଢ଼ିବାଟା ଟିକେ ଡିଫିକଲ୍ଟ ବି ହେଲା। ସେ ଯାହା ବି ହଉ, ତାଙ୍କର ସଫଳପୂର୍ଣ୍ଣ ଭାବେ ସେଇଟା ବାହାରି ପଡ଼ିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।